ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ପୁରୀରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିପାଇଁ ବିଶେଷ କରି ପୁରୀ ବେଳାଭୂମିରେ ସଫେଇ ସହ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ପାଇଁ ଜିଲ୍ଲା ପ୍ରଶାସନ ବଡ଼ ଧରଣର ଯୋଜନା ପ୍ରସ୍ତୁତ କରିଛି। ତେବେ ଏହି ସଫେଇ କାର୍ଯ୍ୟରେ ଦେଖିବାକୁ ମିଳିଛି କିଛି ନିଆରା ଦୃଶ୍ୟ, ଯାହା ଆପଣ ଶୁଣିଲେ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଏଭଳି କିଛି ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କାରାଗାର ଜେଲର, ଆସିଷ୍ଟାଣ୍ଟ ଜେଲର ଓ ଅନ୍ତେବାସୀଙ୍କ ସମେତ କଏଦୀମାନଙ୍କର। ତେବେ ଏମାନେ ସମସ୍ତେ ଚନ୍ଦ୍ରଭାଗ ଉପକୂଳରେ ସଫେଇ କରୁଥିବାର ଦେଖିବାକୁ ମିଳିଥିଲା। ସଫେଇ କାର୍ଯ୍ୟକ୍ରମରେ ଆମର ପୁରୀ ଜିଲ୍ଲା କାରାଗାରରୁ 8-10 ଜଣ କଏଦୀ ଆସାମୀ ଏବଂ ଆମର ଆସିଷ୍ଟାଣ୍ଟ ଜେଲର ଆଉ ଜେଲର ଫାର୍ମାସିଷ୍ଟ ସମସ୍ତେ ଚନ୍ଦ୍ରଭାଗା କୂଳରେ ଆସି ସଫେଇ କାର୍ଯ୍ୟରେ ଯୋଗ ଦେଇକି ସ୍ୱଚ୍ଛ ଭାରତ ଅଭିଯାନକୁ ସମ୍ପୃକ୍ତ କରିବା ପାଇଁ ପ୍ରୟାସ କରୁଛୁ। ଇଣ୍ଟରନ୍ୟାସନାଲ ବିଚ୍ ସଫେଇ କାର୍ଯ୍ୟକ୍ରମ ଚାଲୁଛି, ତାଦ୍ୱାରା ଆଜି ଆମର ପୁରୀ ଜିଲ୍ଲା କାରାଗାରର କିଛି ଅନ୍ତେବାସୀ ଏବଂ ଆମର କର୍ମଚାରୀ ଆଉ ଅଧୀକ୍ଷକ ଜେଲର ସାର୍, ଆସିଷ୍ଟାଣ୍ଟ ଜେଲର ସାର୍ ସମସ୍ତେ ଆସି ଆଜି ଆମେ ପ୍ରାୟ ଏଇ ବିଚ୍ରେ କିଛି ସଫେଇ କାର୍ଯ୍ୟ କରିଛୁ ଏବଂ ଏହାକୁ କେମିତି ସଫଳ ହେବ ସେଥିପାଇଁ ଆମର ମଧ୍ୟ ଇଚ୍ଛା ଆକାଂକ୍ଷା ଉଦ୍ଦେଶ୍ୟ ରହିଛି। ଏବଂ ଏହି ପ୍ରକାର ଯେଉଁ ସରକାରଙ୍କର ଯେଉଁ ଏଇ ଯେଉଁ ବ୍ୟବସ୍ଥା ରହିଛି, ଏହାକୁ ଆମେ ସଫଳ କରିବା ପାଇଁ ଆମ ସମସ୍ତଙ୍କର ଇଚ୍ଛା। ଯଦି ଜେଲ୍ ଭିତରେ ବନ୍ଦୀ ହୋଇକି ମଧ୍ୟ କଏଦୀମାନେ ସଫେଇ କାର୍ଯ୍ୟରେ ଯୋଗ ଦେଇପାରୁଛନ୍ତି, ତେବେ ଆମେ ସାଧାରଣ ଲୋକମାନେ ମଧ୍ୟ ଏ ସଫେଇ କାର୍ଯ୍ୟରେ ଯୋଗ ଦେଇ ପୁରୀକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାରେ ସାହାଯ୍ୟ କରିପାରିବା। ଏହି ସଫେଇ କାର୍ଯ୍ୟରେ ସାଧାରଣ ଲୋକଙ୍କୁ ଯୋଗ ଦେଇ ପରିବେଶ ସଫା ରଖିବା ପାଇଁ ସମସ୍ତେ ନିବେଦନ କରିଥିଲେ। କାରାଗାରର କାରାପାଳ ଦିଲ୍ଲୀପ କୁମାର ଜେନା, ଆମର ଅଧୀକ୍ଷକ ମ୍ୟାଡ଼ାମ ଏବଂ ସମସ୍ତ କର୍ମଚାରୀ ଅନ୍ତେବାସୀମାନେ ଆଜି ଆସି ଇଣ୍ଟରନ୍ୟାସନାଲ ବିଚ୍ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ। ପୁରୀ ଜିଲ୍ଲାର କଲେକ୍ଟର ମହୋଦୟଙ୍କର ଡାକରା ଏବଂ ସରକାରଙ୍କର ଡାକରାକୁ ଆମେ ଗ୍ରହଣ କରି ବିଚ୍ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ ସଫେଇ କାର୍ଯ୍ୟକ୍ରମରେ। ଏବଂ ଆମେ ମଧ୍ୟ ସମାଜକୁ ଏବଂ ସାରା ରାଜ୍ୟକୁ ଦେଶକୁ ବାର୍ତ୍ତା ଦେଉଛୁ, ଅନ୍ତେବାସୀମାନେ ଜେଲ୍ କାରାଗାରର ଚତୁଃପାର୍ଶ୍ୱରେ ରହି କାରାଗାରରେ ରହିକି ଯଦି ଆସିକରି ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇପାରୁଛନ୍ତି, ତାହେଲେ ଆମେ ସମାଜରେ ଉନ୍ମୁକ୍ତ ଭାବରେ ରହିକରି ସମାଜରେ କାହିଁକି ଏଭଳି ଅପରିଷ୍କାର କରିବା। ତେଣୁ ସମସ୍ତେ ଏକତ୍ରିତ ହୋଇକରି ମନ ଯୋଗ ପ୍ରାଣ ଦେଇକରି ଯଦି ଆମେ ସଫେଇ କାର୍ଯ୍ୟକ୍ରମକୁ ସଫଳ କରିବା ଏବଂ ଆମେ ଯଦି ସଚେତନ ହେବା, ଯଦି ଅଳିଆ ଅପରିଷ୍କାର ଏ ବିଚ୍କୁ ନ କରିବା, ତାହେଲେ ସମାଜରେ ସମସ୍ତେ ଶାନ୍ତିରେ ରହିପାରିବେ। ପରିବେଶ ସୁରକ୍ଷା ହିଁ ଜୀବନର ମୂଳଦଣ୍ଡ। ଆଜି ଇଣ୍ଟରନ୍ୟାସନାଲ ସଫେଇ ବିଚ୍ କାର୍ଯ୍ୟକ୍ରମରେ ଆମର ପୁରୀ ଜିଲ୍ଲାର ସମସ୍ତ 8 ଜଣ କଏଦୀମାନଙ୍କୁ ନେଇକରି ସାର୍, ଅଧୀକ୍ଷକ, ପୁରୀ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ କି ଆମକୁ ପରିଚାଳନା କରୁଛନ୍ତି ଭିତରେ, ସେମାନେ ଆମର ବିଶ୍ୱାସ ସହିତ ଆସିକରି ଆମକୁ ଏଠି ସଫେଇ କରି ଆମର ଇଚ୍ଛା ଅନୁସାରେ ଆମେ ଏଠି ଭଲରେ ସଫେଇ କରିକି ଯାଉଛୁ। ଆଉ ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ ଯେ ହଁ, ଯେଉଁଠି ଯେଉଁଠି ବି ଅଳିଆ ପଡ଼ୁଛି ସମସ୍ତେ ମନୋନିବେଶ କରିକିରି ଇଚ୍ଛା ସହିତ ସଫେଇ କଲେ ହୁଏତ ଦିନରେ ଆଗତ ଭବିଷ୍ୟତରେ କୌଣସି ପ୍ରକାର ଅଳିଆ ଆବର୍ଜନା ହେବନି ଆଉ ଦେଶ ସମସ୍ତ ସଫେଇ ସଫଳ ହେବ। ପୁରୀ ଚନ୍ଦ୍ରଭାଗାରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।